ରଥଯାତ୍ରା ବେଳେ ଖୋଲିବ ରତ୍ନ ଭଣ୍ଡାର, ଉଚ୍ଚସ୍ତରୀୟ କମିଟିର ବୈଠକରେ ସହମତି। ରଥଯାତ୍ରାଟା ହଉଛି ପ୍ରକୃତ ସମୟ ଅବିକା ଆମେ ସେୟା ଭାବୁଛୁ। ସେବାୟତଙ୍କ ଯୁକ୍ତି, 9 ଦିନ ଭିତରେ ସବୁ ରତ୍ନ ଗଣିବା ସମ୍ଭବ ନୁହେଁ। ଜଗନ୍ନାଥଙ୍କୁ ନେଇ ଗୋଟେ ପ୍ରହସନ ଯୋଉ ଚାଲିଛି, ରତ୍ନ ଭଣ୍ଡାର ଖୋଲିବା ବନ୍ଦ ହବା, ତାହା ହଉଛି ସବୁଠୁ ନିନ୍ଦନୀୟ କାର୍ଯ୍ୟ। କ୍ୟାମେରା ଲଗାଇ ରତ୍ନ ଭଣ୍ଡାରର ଏଣ୍ଡୋସ୍କୋପି କରିବାକୁ ପ୍ରସ୍ତାବ। 1978 ମସିହାର ରତ୍ନ ଗଣତି ରିପୋର୍ଟ ପାଇନାହାନ୍ତି କହିଲେ ପସାୟତ। କମିଟିର ନିରପେକ୍ଷତା ଓ ରତ୍ନ ସୁରକ୍ଷାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ଖୋଲିବା ପାଇଁକା ସରକାରଙ୍କ ଆନ୍ତରିକତା କେତେ ଏଥିରୁ ଜଣାପଡ଼ି ଯାଉଛି। ମୋତେ ଖୋଲିବାକୁ ଇଚ୍ଛା ନୁହଁ, ନିର୍ବାଚନ ଯେମିତି ହେଲେ ସେ ଗଡ଼େଇବେ। ହାଇକୋର୍ଟଙ୍କ ତାଗିଦ ପରେ ବସିଲା ରତ୍ନ ଭଣ୍ଡାର ଗଣତି କମିଟିର ପ୍ରଥମ ବୈଠକ। 1.5 ଘଣ୍ଟା ଧରି ଚାଲିଲା ଆଲୋଚନା, ହେଲେ ଉପସ୍ଥାପନ ହେଲା ନାହିଁ 1978 ମସିହାରେ ହୋଇଥିବା ରତ୍ନ ଗଣତିର ରିପୋର୍ଟ। ଖୋଦ କମିଟି ଅଧ୍ୟକ୍ଷ ଅରିଜିତ ପସାୟତ କହିଲେ ପାଇନାହାନ୍ତି 78ର ରିପୋର୍ଟ। ତେବେ ରଥଯାତ୍ରା ସମୟରେ ହିଁ ରତ୍ନ ଭଣ୍ଡାର ଖୋଲିବାକୁ ସହମତି ପ୍ରକାଶ ପାଇଛି। 1926 ମସିହାରେ ହେଇଥିଲା, 98 ବର୍ଷ ହେଇଗଲାଣି। 1926 ମସିହାରେ ଯେତେବେଳେ ବ୍ରିଟିଶ ରାଜତ୍ୱ ଥିଲା ସେତେବେଳେ ହେଇଥିଲା, ତାପରେ 78 ମସିହାରେ ହେଲା, ତାପରେ 2 ଥର ମାଇନର ଭେରିଫିକେସନ ହେଇଥିଲା 82 ଆଉ 85ରେ, 85 ପରେ ଆଉ କିଛି ହେଇନି। ରଥଯାତ୍ରାଟା ହଉଛି ପ୍ରକୃତ ସମୟ ଅବିକା ଆମେ ସେୟା ଭାବୁ। 1978ରେ ଶେଷ ଥର ପାଇଁ ରତ୍ନ ଭଣ୍ଡାରରେ ଥିବା ରତ୍ନ ଅଳଙ୍କାରର ସବିଶେଷ ଗଣତି ହୋଇ ରିପୋର୍ଟ ପ୍ରସ୍ତୁତ ହୋଇଥିଲା। ସେତେବେଳେ 2 ମାସ 10 ଦିନ ସମୟ ଲାଗିଥିଲା। 376 ପ୍ରକାରର ସୁନା ଓ 231 ପ୍ରକାରର ରୂପା ଅଳଙ୍କାର ଥିବା ଜଣାପଡ଼ିଥିଲା। ଏ ହେଉଛି ପୁରା ତାଲିକା। ଏହା ଭିତରେ ଅଳଙ୍କାର ଆହୁରି ବଢ଼ିଛି। 1982 ଓ 85ରେ ଯଦିଓ ରତ୍ନ ଭଣ୍ଡାର ଖୋଲିଥିଲା, ତେବେ ସମ୍ପୂର୍ଣ୍ଣ ରତ୍ନର ଗଣତି ହୋଇନି। ରଥଯାତ୍ରାର ସ୍ୱଳ୍ପ ସମୟ ମଧ୍ୟରେ ସବୁ ରତ୍ନ ଗଣାଯିବାକୁ ନେଇ ସନ୍ଦେହ ପ୍ରକାଶ କରୁଛନ୍ତି ସେବାୟତ। ଟପ୍ ଟୁ ବଟମ୍ ପର୍ଯ୍ୟନ୍ତ ସମସ୍ତେ ତାକୁ ଏଡ଼େଇ ଚାଲିଛନ୍ତି, ଗୋଟେ କମିଟି କରିଦେଲେ, ବାସ୍ କମିଟି ଆଜି ବସିଗଲା, ସରିଗଲା, ଫେର ରଥଯାତ୍ରା ବେଳକୁ ମନେ ପଡ଼ିବ। ମେ ମାସ ଠାରୁ ଗଣତି ଯଦି ଆରମ୍ଭ ନ କରନ୍ତି ତାହେଲେ ରଥଯାତ୍ରା ସମୟରେ କରିପାରିବେ ନାହିଁ। ଏଇଟା ପ୍ରହସନ ଚାଲିବାଟା ବନ୍ଦ କରାଯାଉ। ଜଗନ୍ନାଥଙ୍କୁ ନେଇ ଗୋଟେ ପ୍ରହସନ ଯେଉଁ ଚାଲିଛି, ରତ୍ନ ଭଣ୍ଡାର ଖୋଲିବା ବନ୍ଦ ହେବା, ତାହା ହେଉଛି ସବୁଠୁ ନିନ୍ଦନୀୟ କାର୍ଯ୍ୟ। ପ୍ରଭୁ କେବେ କ୍ଷମା ଦେବେ ନାହିଁ। 78 କହିଲେ ପ୍ରସାଦ ସାହ, 78 ଅଲରେଡ଼ି ଗୋଟେ ବେସ୍ ତିଆରି ହେଇଛି, ତାପରେ ଏଇଟା ଚେକ୍ କରିବୁ, ଦେଖିବୁ କ'ଣ ଡେଭଲପମେଣ୍ଟ ହେଉଛି। ସରକାରଙ୍କ ଦ୍ୱାରା ଗଠିତ କମିଟିର ନିରପେକ୍ଷତାକୁ ନେଇ ବି ଉଠିଛି ପ୍ରଶ୍ନ। 1978 ମସିହାର ଗଣତି କମିଟିରେ ରାଜ୍ୟପାଳ ଗଜପତି ମହାରାଜଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ। ଏବେ ଗଠିତ କମିଟିରେ 12 ଜଣ ସଦସ୍ୟ ଅଛନ୍ତି। ତେବେ ସୂଚନା ଅଧିକାର କର୍ମୀଙ୍କ କହିବା କଥା, ସରକାରଙ୍କ ହଁରେ ହଁ ମିଶାଇବାକୁ ଏହି କମିଟି ଗଠିତ ହୋଇଛି। ଆଗକୁ ନିର୍ବାଚନ ଥିବାରୁ ସରକାର ରତ୍ନ ଭଣ୍ଡାର ଗଣତି ନକରି ସମୟ ଗଡ଼ାଇବାକୁ ଯୋଜନା କରିଥିବା ଅଭିଯୋଗ ଆଣିଛି ଜଗନ୍ନାଥ ସେନା। ବିଚାରପତି ଛାଡ଼ିଦେଲେ, ଯେଉଁ ସଦସ୍ୟମାନେ ରହିଲେ ସେମାନେ ସରକାରୀ ଅଧିକାରୀ ଏବଂ ନବୀନ ସରକାର କଥାରେ ହଁରେ ହଁ ମାରିବା ବ୍ୟକ୍ତିମାନେ, ଏମାନେ କେଉଁଠୁ ନିରପେକ୍ଷତା ଆଶା କରିବା ହିଁ ଆମର ହିଁ ବୃଥା। ତେଣୁକରି ସରକାର ଏ କମିଟି ପରିବର୍ତ୍ତନ କରନ୍ତୁ। କମିଟିର ଅନ୍ୟ କିନ୍ତୁ ନାମୀ ଦାମୀ ମାନ୍ୟଗଣ ବ୍ୟକ୍ତିମାନେ ରହିବେ, ଯେମିତିକି ଆମର 78 ମସିହାରେ କମିଟି ଗଠନ ହୋଇଥିଲା, ବହୁତ ମାନ୍ୟଗଣ ବ୍ୟକ୍ତି ଥିଲେ। ଯେ ରାଜ୍ୟ ସରକାର ଏବଂ ଆଇନ ବିଭାଗ ନ ଚାହିଁଲେ ରତ୍ନ ଭଣ୍ଡାର ଖୋଲାଯାଇପାରିବ ନାହିଁ। ଏମାନେ ମିଟିଂ କଲେ ମଧ୍ୟ ଯଦି ସ୍ପଷ୍ଟୀକରଣ ନ ଆସିଲା ଏବଂ SOP ନ ଆସିଲା ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ଆଇନ ବିଭାଗ ପକ୍ଷରୁ, ଏ ରତ୍ନ ଭଣ୍ଡାର ଖୋଲିପାରିବେ ନାହିଁ। ଏବଂ ଯେଉଁ ଚାବିଟି ଅଛି ସେଥିରେ ମଧ୍ୟ ଖୋଲୁନି। ତେଣୁକରି ଏଥିରୁ ଖୋଲିବା ପାଇଁକା ସରକାରଙ୍କ ଆନ୍ତରିକତା କେତେ ଏଥିରୁ ଜଣାପଡ଼ି ଯାଉଛି। ମୋତେ ଖୋଲିବାକୁ ଇଚ୍ଛା ନୁହଁ, ନିର୍ବାଚନ ଯେମିତି ହେଲେ ସେ ଗଡ଼େଇବେ। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ପୂର୍ବରୁ 2018 ଏପ୍ରିଲ୍ 4ରେ ରତ୍ନ ଭଣ୍ଡାର ଖୋଲିବାକୁ ଟିମ୍ ଯିବାବେଳେ ଚାବି ହଜିବାକୁ ନେଇ ତୁମ୍ଭି ତୋପାନ ହୋଇଥିଲା। ଚାବି ହଜିବା ନେଇ ତଦନ୍ତ କମିଶନ ବି ଗଠନ କରିଥିଲେ ସରକାର। ପୂର୍ବତନ ଜିଲ୍ଲାପାଳ କହିଥିଲେ ନକଲି ଚାବି ମିଳିଛି। ଏସବୁ ଭିତରେ ରତ୍ନ ଭଣ୍ଡାରରୁ ରତ୍ନ ଚୋରି ହୋଇଯାଇଥିବାର ବି ସଙ୍ଗୀନ ଅଭିଯୋଗ ଆସିଥିଲା। ପୁରୀରୁ କ୍ୟାମେରାମ୍ୟାନ୍ ଗଣେଶ ଦାସ, ସନାତନ ଭୋଇ ଓ ବିକ୍ରମ ପରିଡ଼ାଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।